ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା କରଞ୍ଜ ଗଛ ବିଷୟରେ। ଆମ ରାଜ୍ୟରେ କରଞ୍ଜ ଗଛ ସର୍ବତ୍ର ଦେଖିବାକୁ ମିଳେ। ଏହା ବଡ଼ କରଞ୍ଜ, ବାଡ଼ହର କରଞ୍ଜ ନାମରେ ପରିଚିତ। ଏହାକୁ ସଂସ୍କୃତରେ ଚିରବିଳ ନକ୍ତମାଳ କୁହାଯାଏ। ଏହି କରଞ୍ଜକୁ ବାଦ ଦେଲେ ଆଉ 5 ପ୍ରକାର କରଞ୍ଜ ରହିଛି। ସେଗୁଡ଼ିକ ହେଲା ଲତା କରଞ୍ଜ ବା ନାଟା କରଞ୍ଜ, କଣ୍ଟା କରଞ୍ଜ ବା କାଟା କରଞ୍ଜ, ମାଙ୍କଡ଼ା କରଞ୍ଜ, ବିଷ କରଞ୍ଜ ଏବଂ ଅମ୍ଳ କରଞ୍ଜ। ଲତା କରଞ୍ଜକୁ ସଂସ୍କୃତରେ ପୁତିକ ପକାର୍ଯ୍ୟ ପୁତି କରଞ୍ଜ କୁହାଯାଏ। କଣ୍ଟା କରଞ୍ଜକୁ ସଂସ୍କୃତରେ କରଞ୍ଜିକା ଷଡ଼ଗ୍ରନ୍ଥି କୁହାଯାଏ। ମାଙ୍କଡ଼ା କରଞ୍ଜକୁ କୁହାଯାଏ ଅଙ୍ଗାର ବଲ୍ଲରୀ, ବିଷ କରଞ୍ଜକୁ କୃଷ୍ଣ ବଲ୍ଲରୀ ଏବଂ ଅମ୍ଳ କରଞ୍ଜକୁ କରମର୍ଦ୍ଧ୍ୟ, ବନେକ୍ଷଦ୍ରା ଆଉ କରାମ୍ଳ ଏବଂ କରମର୍ଦ୍ଧକ କହନ୍ତି। ଏ ସମସ୍ତ ପ୍ରକାର କରଞ୍ଜ ଗଛର ଡାଳପତ୍ର ପ୍ରଭୃତି ଅଳ୍ପ ଦୁର୍ଗନ୍ଧଯୁକ୍ତ ଏବଂ ବିଷାକ୍ତ ଅଟେ। ସମସ୍ତ ପ୍ରକାର କରଞ୍ଜର ଗୁଣକର୍ମ ନିମ୍ନ ଅଧ୍ୟକ୍ଷ। ଆମେ ବଡ଼ କରଞ୍ଜର ପତ୍ର, ଛାଲି, ମଞ୍ଜି ଏବଂ ତୈଳକୁ ଔଷଧ ରୂପେ ବ୍ୟବହାର କରିଥାଉ। ଓଡ଼ିଶାରେ କରଞ୍ଜ ତେଲ ଚାହିଦା ଖୁବ୍ ବେଶୀ। ଏହା ଅତ୍ୟନ୍ତ ଗରମ ହୋଇଥିବାରୁ ନିମୋନିଆ, ପାଣିଖିଆ, ପାଣିକନ୍ଦା, ଗଣ୍ଠିବାତ, ସନ୍ଧିବାତ ଆଦି କ୍ଷେତ୍ରରେ ଏହି ତେଲ ବ୍ୟବହାର କରାଯାଏ। ରଙ୍ଗ ଚିକିତ୍ସକମାନେ କରଞ୍ଜ ତେଲକୁ ନାରଙ୍ଗୀ ବୋତଲରେ ସୂର୍ଯ୍ୟ କିରଣରେ ପ୍ରଭାବିତ କରି ଗଣ୍ଠିବାତରେ ବ୍ୟବହାର କରିଥାନ୍ତି। କରଞ୍ଜ କଟୁ, କଷାୟ, ପାଳିଜ୍ୱର ଓ ମ୍ୟାଲେରିଆ ନିବାରକ, ମଳଭେଦକ ଅର୍ଥାତ୍ ବିରେଚକ, ବ୍ରଣଶୋଧକ, ଦନ୍ତ ଦୃଢ଼କାରକ, ନେତ୍ର ହିତକର, କଫ, ବାତ, ପିତ୍ତର ମହୌଷଧି, ମେହ, ପ୍ରମେହ, ଶୂଳ, ଗୁଳ୍ମର୍ଷ, ଉଦାବର୍ତ୍ତ, ପ୍ଲିହା, କଣ୍ଡୁ, ବଚର୍ଚିକା, କୃମି, କୁଷ୍ଠ, କ୍ଷତ ଏବଂ ଯାବତୀୟ ପ୍ରକାର ଚର୍ମ ରୋଗର ଅବର୍ଥ୍ୟ ପ୍ରୟୋଗ। ଯେଉଁମାନଙ୍କର ଆଦୌ ଝାଡ଼ା ସଫା ହୁଏ ନାହିଁ, ସେମାନେ କରଜ ଦାନ୍ତ କାଠିରେ ଦାନ୍ତ ଘଷିଲେ କିଛି ଦିନରେ ଦାନ୍ତ ମଜବୁତ ହେବା ସଙ୍ଗେ ସଙ୍ଗେ ଏହି ବିରୋଚକ ପଦାର୍ଥଟି ଝାଡ଼ା ମଧ୍ୟ ସଫା କରିଥାଏ। ଏଯାବତ ଦନ୍ତରୋଗ, ନେତ୍ରରୋଗ ଏହି ଉପାୟରେ ମଧ୍ୟ ଉପଶମ ହୋଇଥାଏ। ମ୍ୟାଲେରିଆ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ଏହି ଗଛକୁ ଚିହ୍ନି ରଖିବା ଉଚିତ, କାରଣ ଏହା ମ୍ୟାଲେରିଆ ଜ୍ୱରରେ ପରୀକ୍ଷିତ ଔଷଧ। ଏହାର ରାସାୟନିକ ସଂଗଠନ ହେଉଛି କରଞ୍ଜ ପତ୍ରରେ ଗୈଲେଷ୍ଟାକ୍ସ, ଗ୍ଲୁକ୍ୟୁରୋନିନ୍ ଅମ୍ଳ ଆଉ ଫିଡେଲିନ୍, ଲିପିଓସ୍, ଲିପିଡୋନ୍, କରଞ୍ଜିନ୍, ପୋଗୋମିଟ୍, କରଞ୍ଜାକ୍ରୋମିନ୍, କେନୁଜୋନ୍, ସିଷ୍ଟୋସେଷ୍ଟେରୋଲ୍, ପୋଙ୍ଗାମିନ୍ ତୈଳ, ପୋଙ୍ଗାମୋଲ ମିଳିଥାଏ। ତୈଳଯୁକ୍ତ ପୋଙ୍ଗାମିଆ ତୈଳ ତଥା ମୂଳରେ 4 ପ୍ରୟୁରିନା ଫ୍ରବେବ୍ଲାନ୍ସ ତଥା ମୂଳ ଛାଲରେ ଫାସେଚିନ୍ ଏବଂ ଫୁଙ୍ଗାକ୍ରୋମିନ୍ ମଜବୁତ ହୋଇ ରହିଥାଏ। କରଞ୍ଜର ପତ୍ର କଟୁ, ଉକ୍ତ, ଲଘୁ, କଫ, ବାତ, ବେଦନ, ପିତ୍ତକାରକ, ଅର୍ଶ, କୃମି ତଥା ଶୋଥନାଶକ ଅଟେ। ଫଳ ଉଷ୍ଣ, ଲଘୁ, କଫ, ବାତ ଶାମକ ତଥା ବିଷ୍ଟମ୍ଭକାରକ ହୋଇଥାଏ। କରଞ୍ଜର ତେଲ ତୀକ୍ଷ୍ଣ, ଉଷ୍ଣ, ରକ୍ତପିତ୍ତକାରକ, କିଞ୍ଚିତ୍ ପିତ୍ତକାରକ, ବାତ ଶାମକ, ବ୍ରଣ, ନେତ୍ରରୋଧ, କୃମିକଣ୍ଡୁ ତଥା କୁଷ୍ଠ ବିନଷ୍ଟକାରୀ ହୋଇଥାଏ।